କିଛି ନୂଆ କରିବା ଓ ନୂଆ ଗଢ଼ିବାର ଇଚ୍ଛା ତାଙ୍କୁ ଆଜି ପରିଚିତି ଦେଇଛି ନବସୃଜନର ଜଣେ ପୁରୋଧା ଭାବରେ। ସେ ଏବେ ଗୁଜରାଟ ସରକାରଙ୍କ ଇନୋଭେସନ୍ ହବ୍ ବା ଆଇ ହବ୍ର ସିଇଓ। ଆଜିର ଯୁଗକୁ ଷ୍ଟାର୍ଟଅପ୍ର ଯୁଗ ବୋଲି କୁହାଯାଉଥିବା ବେଳେ ତାଙ୍କ ସହାୟତା ଓ ମାର୍ଗଦର୍ଶନରେ ଅନେକ ଷ୍ଟାର୍ଟଅପ୍ ପରିଣତ ହେଲେଣି ପ୍ରତିଷ୍ଠିତ କମ୍ପାନୀରେ। ସଂକଳ୍ପ ପ୍ରେରଣାରେ ଏଥରର ଅତିଥି ଅହମ୍ମଦାବାଦରେ ପ୍ରତିଷ୍ଠା ଲାଭ କରିଥିବା ଜଣେ ଓଡ଼ିଆ ପୁଅ, ଆମ କେନ୍ଦୁଝର ବେଲପସି ଗାଁର ହିରଣ୍ମୟ ମହନ୍ତ। ନମସ୍କାର, ମୁଁ ହିରଣ୍ମୟ। ମୁଁ ଗୁଜରାଟ ସରକାରଙ୍କର ଇନୋଭେସନ୍ ହବ୍ ଆଇ ହବ୍ର ସିଇଓ ହିସାବରେ କାର୍ଯ୍ୟରତ ଅଛି। ମୋର ଜନ୍ମ କେଉଁଝରରେ, କେଉଁଝରର ସହରରୁ 10 କିଲୋମିଟର ଦୂରରେ ଆମର ଗାଁ ଅଛି ବେଲପସି। ଆମ ପାଖରେ ସେମିତି କିଛି ଭଲ ସ୍କୁଲ ବି ନଥିଲା, ସେଥିପାଇଁ ସ୍କୁଲିଂ ପାଇଁ ବାପାଙ୍କ ସାଙ୍ଗରେ ଆରାଉଣ୍ଡ 50 କିଲୋମିଟର ଦୂରରେ ଗୋଟେ ରାଉତରାପୁର ବୋଲି ଗୋଟେ ଜାଗା ଅଛି, ସେଥିରେ ସ୍କୁଲିଂ ପାଇଁ ଗଲି। ସ୍କୁଲିଂ ସମୟରେ, ସରକାରୀ ସ୍କୁଲରେ ପଢ଼ିବା ସମୟରେ, ଥ୍ୟାଙ୍କସ୍ ଟୁ ଦ ଏନଭାରମେଣ୍ଟ ଆଣ୍ଡ ଏଜୁକେସନ୍ ଦ୍ୟାଟ୍ ଏ ଗଡ୍, ଗୋଟେ ଜିନିଷ ଆମର କ୍ୟାରେକ୍ଟରରେ ଇନଷ୍ଟିଲ୍ ହୋଇଥିଲା କି ୱି ହାଭ୍ ଟୁ ବି ଡିଫରେଣ୍ଟ ଆଣ୍ଡ ଅଲ୍ଟିମେଟଲି ବାଇଙ୍ଗ ଡିଫରେଣ୍ଟ ୟୁ କ୍ୟାନ୍ ଡୁ ଡିଫରେଣ୍ଟ ଥିଙ୍ଗସ୍ ଆଣ୍ଡ ବାଇ ବିଙ୍ଗ ଡିଫରେଣ୍ଟ ଆଣ୍ଡ ଡୁଇଙ୍ଗ ଡିଫରେଣ୍ଟ ୟୁ ସୁଡ୍ ମେକ୍ ସମ୍ ଡିଫରେନ୍ସ। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସେଠି ପଢ଼ିଲା ପରେ, ତାପରେ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କେଉଁଝରରେ ବିଦ୍ୟାର୍ଥୀ ଥିଲି। ବାପା ସ୍କୁଲ ଟିଚର ଥିଲେ, ମା ଗୃହିଣୀ ଥିଲେ। ମାଇ ଫାଦର ୟୁଜ୍ ଟୁ ଟେଲ୍ ମି, ଆପଣ ଯଦି କମ୍ ବୟସରେ ଯଦି କିଛି ନୂଆ କରିବା ପାଇଁ ରିସ୍କ ନେଉନାହାନ୍ତି, ତାହେଲେ ୟୁ ଆର୍ ଟେକିଂ ଏ ବିଗର୍ ରିସ୍କ ଫର୍ ଲାଇଫ୍। ଆଉ ଏଇ ସ୍ପିରିଟ୍ଟା ମୋ ଭିତରେ ଗୋଟେ ଟ୍ରିଗର୍ ବନିକି ରହିଲା। ଯେତେବେଳେ ମୁଁ ଇଞ୍ଜିନିୟରିଂ ପାଇଁ ଅଲ୍ ଇଣ୍ଡିଆ ଏକ୍ଜାମ୍ ପରେ NIT ସୁରତକୁ ଗଲି, ଅଭିୟସ୍ଲି ଓଡ଼ିଶାରେ ଆମର ଗୋଟେ ପରସେପ୍ସନ୍ ଅଛି କି ଗୋଟେ ସରକାରୀ ଚାକିରି କିମ୍ବା ବଡ଼ କୋଅପରେଟିଭ୍ ଇଣ୍ଡଷ୍ଟ୍ରି ଯିବାଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ମାନାଯାଏ। ଯେତେବେଳେ ବାପା ମୋତେ ନେଇକି ଛାଡ଼ିଲେ କଲେଜରେ, ସେ କହିଲେ ଯେ 5000-6000 ଲୋକ NIT IIT ଆସିକି ପଢ଼ୁଛନ୍ତି, ଆମକୁ ଡିଫରେନ୍ସ ଆଣିବାର ଅଛି, ଇମ୍ପାକ୍ଟ କରିବାର ଅଛି। ଆଣ୍ଡ ଦେନ୍ ଆଇ ଥଟ୍, ହାଉ ଡୁ ଆଇ ମେକ୍ ଡିଫରେନ୍ସ। ଡକ୍ଟର କଲାମଙ୍କର ଗୋଟେ ଫେମସ୍ ବହି ଅଛି, ଦ ୱିଙ୍ଗସ୍ ଅଫ୍ ଫାୟାର, ଦ୍ୟାଟ୍ ଇନ୍ସପାୟାର୍ଡ ଏ ବଞ୍ଚ ଅଫ୍ ୟଙ୍ଗ ପିପୁଲ ଲାଇକ୍ ଅସ୍। ଆମେ ଓଡ଼ିଶାରୁ 5-6 ଜଣ ପିଲା ଏଇଠୁ ଯାଇଥିଲୁ। ଆମେ ଡିସାଇଡ଼ କଲୁ କି ଆମେ ଗୋଟେ ଷ୍ଟାର୍ଟଅପ୍ ଚାଲୁ କରୁ, ଆମେ ଗୋଟେ ଇନୋଭେସନ୍ କରିବୁ ଯେଉଁଥିରେ କି ଆମେ ଗୋଟେ କମ୍ପାନୀ ବନେଇବୁ କଲେଜରେ ପଢ଼ିବା ସମୟରେ। ସେତେବେଳେ 2006-07 ମସିହାରେ ଗୋଟେ ନୂଆ ଜିନିଷ ଥିଲା କି ପିଲା ପଢ଼ା ସମୟରେ କେମିତି କମ୍ପାନୀ ବନେଇବେ, ଷ୍ଟାର୍ଟଅପ୍ କରିବେ। ଇଟ୍ ୱାଜ୍ ନଟ୍ ଆଫ୍ଟର ଷ୍ଟାର୍ଟଅପ୍ ଇଣ୍ଡିଆ ୱାଜ୍ ଲଞ୍ଚ, ଟୁ ବିଫୋର୍। ବଟ୍ ଆମେ ଶିଖିଲୁ ଟିକେ ଟିକେ ତାନା ବନା, କେମିତି କେମିତି ଗୋଟେ ପ୍ରୋବ୍ଲେମ୍ ସଲ୍ଭିଂ ହୁଏ, କ'ଣ ହୁଏ। ଇଣ୍ଡଷ୍ଟ୍ରି ଆଉ ଏକାଡେମିକୁ ଯୋଡ଼ିବା ପାଇଁ ଗୋଟେ ପ୍ଲାଟଫର୍ମ ବନେଇଥିଲୁ। ଆଉ ସେ ଷ୍ଟାର୍ଟଅପ୍ରେ ଯେଉଁଭଳିଆ ଭାଲ୍ୟୁ କ୍ରିଏଟ୍ ହେଲା, ଯେଉଁଭଳିଆ ଇମ୍ପାକ୍ଟ ଆମେ କ୍ରିଏଟ୍ କରିପାରିଲୁ, ସେତେବେଳେ ପ୍ରଫେସର ଅନିଲ ଗୁପ୍ତା, ପଦ୍ମଶ୍ରୀ ଆଇ ଏମ୍ ଅହମ୍ମଦାବାଦରେ ଡକ୍ଟର କଲାମଙ୍କ ମାଧ୍ୟମରେ ଆମକୁ ଆପ୍ରିସିଏଟ୍ କଲେ, ସେତେବେଳକୁ ଆମେ ଲାଗିଲା ଯେ ଆମେ ଖାଲି କେଉଁଝର କିମ୍ବା କଟକ କିମ୍ବା ସମ୍ବଲପୁର ଯେଉଁ ପିଲାମାନେ ମିଶିକି ଆମେ କରିଥିଲୁ ସେଠି ନାଇଟ୍ ସୁରତରେ, ଏଇଟା ଖାଲି ଗୋଟେ ସମସ୍ୟାର ସମାଧାନ ଆମର ପାଇଁ ନଥିଲା, ଏଇଟା ଗୋଟେ ଗ୍ଲୋବାଲ୍ ସଲ୍ୟୁସନ୍ ଥିଲା। ଆଉ ଆମକୁ ପ୍ରଥମ ଥର ପାଇଁ ରିଏଲାଇଜ୍ ହେଲା କି ଆମମାନଙ୍କ ଭିତରେ ଅପର୍ଯ୍ୟାପ୍ତ ପରିମାଣର ସମ୍ଭାବନା ରହିଛି। ଆଉ ଆମେ ବି ବଡ଼ ବଡ଼ ଫେସବୁକ୍, ଗୁଗୁଲ, ମାଇକ୍ରୋସଫ୍ଟ ଭଳିଆ କମ୍ପାନୀ ବନେଇପାରିବା। ଆମେ ସେକେଣ୍ଡ ଇୟର୍ର ବିଦ୍ୟାର୍ଥୀ ଥିଲୁ, ସେକେଣ୍ଡ ଇୟର୍ ଥାର୍ଡ଼ ଇୟର୍ କିଛି ପିଲା, ଆମେ ଫାଇନାଲ୍ର ପିଲାଙ୍କୁ ଇଣ୍ଟର୍ନ ରଖୁଥିଲୁ। ମାନେ ଜେନେରାଲି ଲୋକ ଭାବନ୍ତି କି ସିନିୟର ପଢ଼େ ଲେଖ ଲୋକ, ଦେ ୱିଲ୍ ଏମ୍ପ୍ଲୟ ୟୁ, ୱି ଡିଡ୍ ଏ ରିଭର୍ସ ଥିଙ୍ଗ। ସୋ ୱେନ୍ ୱି ବିଲ୍ଟ ଏ ଭେରି ଗୁଡ୍ ସୋସିଆଲ୍ ଏଣ୍ଟରପ୍ରାଇଜ୍, ଆମକୁ ଲାଗିଲା କି ଆମେ ଏ ମାଇଣ୍ଡ ଟୁ ମାର୍କେଟ୍ର ଜର୍ଣ୍ଣିରେ କିଛି ଲୋକଙ୍କର ସୁବିଧା ମାଧ୍ୟମରେ, କିଛି ଲୋକଙ୍କର ଆଶୀର୍ବାଦରେ, ପ୍ୟାରେଣ୍ଟସ୍ଙ୍କ ବ୍ଲେସିଂରେ ଆମେ ଗୋଟେ ସଫଳ ଉଦ୍ୟୋଗୀ ବନିବାର ସମ୍ଭାବନା କରିବା। ମୋତେ ଯାହା ମନେ ଅଛି, ଇଣ୍ଡିଆ ଟୁଡ଼େ ଆମକୁ ଗୋଟେ ଫିଚର୍ ଷ୍ଟୋରି କରିଥିଲା 2009 ମସିହାରେ ସେ ଷ୍ଟାର୍ଟଅପ୍ ପାଇଁ। ଆମର ହଷ୍ଟେଲ୍ ରୁମ୍ରେ ଆମେ 5 ଜଣ ପିଲା ମିଶି ଗୋଟେ କମ୍ପାନୀ ବନେଇଥିଲୁ ସେତେବେଳେ। ଆଉ ଯାହାଦ୍ୱାରା ଧୀରେ ଧୀରେ ବାକି ପିଲା, ବାକି ଲୋକଙ୍କର ବି ଇନ୍ସପିରେସନ୍ ଆସିଲା, ବାକି ଲୋକ ବି ଆସିଲେ। ଯେତେବେଳେ ଗୋଟେ କଲେଜରେ ବଡ଼ ଜବ୍ ମିଳିବାଟା କ୍ରିଏଟ୍ ଥିଲା, ସେତେବେଳେ ଆମେ ଜବ୍ ନ ନେବା ପାଇଁ ଡିନ୍ ଅଫିସ୍କୁ ଲେଖୁଥିଲୁ କି ଆମକୁ ଜବ୍ ଦରକାର ନାହିଁ, ଆମେ ଜବ୍ କ୍ରିଏଟ୍ କରୁଛୁ। ବଟ୍ ଦେନ୍ ୱି ଗଟ୍ ଏ ଚାନ୍ସ ଟୁ ପ୍ରେଜେଣ୍ଟ ଦିସ୍ ଆଇଡ଼ିଆ ବିଫୋର୍ ଅଥରିଟିଜ୍ ଅଫ୍ ଭାରତ ସରକାର, ଗୁଜରାଟ ସରକାର, ଆଇଏମ୍ ଅହମ୍ମଦାବାଦ, IIT। ଭାରତରେ 40 ଲକ୍ଷ ୟୁଥ୍ ଅଛନ୍ତି, 40 ଲକ୍ଷ ଯୁବା ଅଛନ୍ତି, 1500 ୟୁନିଭର୍ସିଟି ଅଛି, 40,000 କଲେଜ୍ ଅଛି। ସେଠି ବି କେହି ନା କେହି ଜାଗାରେ କ'ଣ ସମସ୍ତଙ୍କ ମୁଣ୍ଡରେ କିଛି ନା କିଛି ଆଇଡ଼ିଆ ଥିବ, କିଛି ନା କିଛି ବିଚାର ଆସୁଥିବ। କିଛି ଲୋକ କହନ୍ତି କି ୱି ଆର୍ ଦ ଲାର୍ଜେଷ୍ଟ ଗ୍ରେଭ୍ୟାର୍ଡ ଅଫ୍ ଆଇଡ଼ିଆଜ୍, କାରଣ ଆଇଡ଼ିଆଜ୍କୁ ଏଣ୍ଟରପ୍ରାଇଜ୍ ଲେବୁଲ୍କୁ ପହଞ୍ଚିବା ପାଇଁ ଯେଉଁ ସପୋର୍ଟ ସିଷ୍ଟମ୍ ଦରକାର, ସେଇଥିରେ ଯେଉଁ ଗ୍ୟାପ୍ ଅଛି ଅଲଗା ଅଲଗା ଇକୋ ସିଷ୍ଟମ୍ରେ, ତା ପାଇଁ ଆଇଡ଼ିଆର ଭ୍ରୂଣ ହତ୍ୟା ହୋଇଯାଏ। ଆମେ ଭାବିଲୁ କି କେମିତି ଏଇ ଜିନିଷଟାକୁ ସଲ୍ଭ କରିବା।
ସୋ ଆମେ କିଛି ଷ୍ଟାର୍ଟଅପ୍ କିଛି ଇନୋଭେଟର୍ ମିଶିକି ଗୋଟେ ଛୋଟିଆ ଡକ୍ୟୁମେଣ୍ଟେସନ୍ ଗୋଟେ ପ୍ଲାଟଫର୍ମ ବନେଇଲୁ କି କ'ଣ କ'ଣ ସପୋର୍ଟ ସିଷ୍ଟମ୍ ଦରକାର, ପ୍ୟାଟେଣ୍ଟ କେମିତି ଫାଇଲ୍ କରିବେ, ପଲିସି ସପୋର୍ଟ କେମିତି ଦରକାର, ଟାକ୍ସେସନ୍ରେ କ'ଣ ଦରକାର, ଟିମ୍ କେମିତି ବନେଇବେ, ଫାଉଣ୍ଡର୍ କେଉଁଠୁ ଖୋଜିବେ, ରେଭିନ୍ୟୁ କେଉଁଠି ହେବ, ଇନ୍ଭେଷ୍ଟମେଣ୍ଟ କେଉଁଠୁ ଆସିବ, ଛୋଟ ଛୋଟ ତନାବନା ଆମେ ତ କହୁ ମାଇଣ୍ଡ ଟୁ ମାର୍କେଟ୍ର ଜର୍ନି ଭିତରେ ଗ୍ରେଭିୟର୍ଡ଼ସ୍ ଅଛି, ଛୋଟ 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 ଡେଥ୍ ଭ୍ୟାଲ୍ୟୁ ଅଛି, ଏଇ ଡେଥ୍ ଭ୍ୟାଲ୍ୟୁକୁ କେମିତି କ୍ରସ୍ କରିବ, ମେଣ୍ଟର୍କୁ କେମିତି ଆଣିବା, ମାର୍କେଟ୍କୁ କେମିତି ଯୋଡ଼ିବା, ଇନ୍ଭେଷ୍ଟମେଣ୍ଟକୁ କେମିତି ଯୋଡ଼ିବା, ସେ ପ୍ରକ୍ରିୟା କଲାବେଳକୁ ସେତେବେଳକୁ ଗୁଜରାଟ ଟେକ୍ନୋଲୋଜିକାଲ ୟୁନିଭର୍ସିଟିର ଭାଇସ୍ ଚାନ୍ସଲର୍ ଡକ୍ଟର ଅକ୍ଷୟ ଅଗ୍ରୱାଲ ସେ କହିଲେ କି ଦେଶରେ ଆମେ ଗୋଟେ ପଲିସି ବନେଇବା ପ୍ରଥମ ଥର ପାଇଁ ୟୁନିଭର୍ସିଟିରେ 400,000 ପିଲାଙ୍କ ପାଇଁ କି କେମିତି ସେମାନେ ସ୍ୱାବଲମ୍ବୀ ବନିପାରିବେ, କେମିତି ସେମାନେ ଅଣ୍ଟରପ୍ରିନର୍ ବନିପାରିବେ। ଆମେ ଯେତେବେଳେ ଏଇ ଉଦାହରଣ ଭାଇସ୍ ଚାନ୍ସଲର୍ ପାଖକୁ ନେଇକି ଗଲୁ, ଭାଇସ୍ ଚାନ୍ସଲର୍ ଟୋଲ୍ଡ ୱି ସୁଡ୍ ବି ଦ ଫାର୍ଷ୍ଟ ୟୁନିଭର୍ସିଟି ଟୁ ଡୁ ଇଟ୍ ଆଣ୍ଡ ୱି ଆର୍ ଗ୍ରେଟଫୁଲ୍ ଫର୍ ହିମ୍। ଇନଫ୍ୟାକ୍ଟ ଷ୍ଟାର୍ଟଅପ୍ ଇନୋଭେସନ୍ ଆଉ ନବାଚାରଟା ଆକ୍ଚୁଆଲି ଜୀବନର ପରୀକ୍ଷା। କେମିତି ନା ଷ୍ଟାର୍ଟଅପ୍ର ଇନୋଭେସନ୍ର ମୂଳ ଆଧାର ହେଉଛି ଆପଣ ପ୍ରୋବ୍ଲେମ୍ ସଲ୍ଭିଙ୍ଗର ଆବିଲିଟି ରଖୁଛନ୍ତି କି ନାହିଁ, ଆପଣ ଗୋଟେ ମୌଳିକ ସମସ୍ୟାକୁ ସଲ୍ଭ କରୁଛନ୍ତି। ଯଦି ସେମିତି ଗୋଟେ ୟୁବା ସଫଳ ହେଉଛି, ତାକୁ ବି ଆପ୍ରିସିଏସନ୍ ଦରକାର, ତାହାର ବି ନେଟାକ୍, ତାକୁ ବି ରେକଗ୍ନିସନ୍ ଦରକାର, ତାକୁ ବି ପ୍ୟାଟ୍ ଇନ୍ ଦ ବ୍ୟାକ୍ ଦରକାର। ତ ଇଟ୍ ଇଜ୍ ଅ ଗ୍ରେଟ୍ ଆଚିଭମେଣ୍ଟ କି ଆମେ ପ୍ରଥମ ଥର ପାଇଁ ପଲିସି ମାଧ୍ୟମରେ ୟୁନିଭର୍ସିଟିରେ ଗୋଟେ ୟୁନିଭର୍ସିଟିର ସେଟା ପଲିସି ବନେଇଲୁ। ତାପରେ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ କଲା କି ଆମେ ଯଦି ଗୋଟେ ୟୁନିଭର୍ସିଟିରେ 200-300 ଷ୍ଟାର୍ଟଅପ୍କୁ ସପୋର୍ଟ କରିପାରୁଛୁ ବିଫୋର୍ ଦେ ଗ୍ରାଜୁଏଟ୍। ଆଗରୁ ତ ପିଲା ପ୍ଲେସମେଣ୍ଟ ଅଫିସରେ ଜବ୍ ମାଗୁଥିଲେ, ଏଠି ତ ବର୍ତ୍ତମାନ ଜବ୍ ଦେବା ପାଇଁ ପ୍ଲେସମେଣ୍ଟ ଅଫିସକୁ ଯାଉଛନ୍ତି କି ଆମକୁ ଜବ୍ ଦେବା ପାଇଁ ଲୋକ ଦରକାର, ଯାହାଫଳରେ ପ୍ରଥମ ଥର ପାଇଁ ଭାରତରେ ଗୁଜରାଟ ସରକାରଙ୍କ ମାଧ୍ୟମରେ ଷ୍ଟୁଡେଣ୍ଟ ଷ୍ଟାର୍ଟଅପ୍ ଆଣ୍ଡ ଇନୋଭେସନ୍ ପଲିସି ବନାହେଲା। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ଏ ପଲିସି କିଛି କନସଲ୍ଟାଣ୍ଟ କିମ୍ବା ରିସର୍ଚର୍ ବନେଇଲେନି, ଯେଉଁ ଇନୋଭେଟର୍ ଯେଉଁ ପିଲାମାନେ ଷ୍ଟାର୍ଟଅପ୍ କରୁଥିଲେ ତାଙ୍କ ସେମାନେ ମିଶିକି ଗୋଟେ ପଲିସି ବନେଇଲେ। ସମସ୍ତଙ୍କୁ ପ୍ୟାଟେଣ୍ଟ ଫାଇଲ୍ କରିବା ପାଇଁ ଅପ୍ରଣ୍ଟ ସପୋର୍ଟ କରିବା ବ୍ୟବସ୍ଥା କରାଗଲା। ମାନ୍ୟବର ଗୁଜରାଟ ସରକାର ଏଇ ପଲିସିଟାକୁ ଆଗକୁ ନେବା ପାଇଁ ଗୋଟେ ଆଇ ହବ ବୋଲି ସଂସ୍ଥା ବନେଇଲେ, ଇନୋଭେସନ୍ ହବ। ଯେହେତୁ ଆମେ ନିଜେ ଷ୍ଟାର୍ଟଅପ୍ ଥିଲୁ ଆଉ ଆମ ପାଖରେ ଗୋଟେ ଅନୁଭବ ଥିଲା କି କେମିତି ଭାବରେ ଗୋଟେ ମାଇଣ୍ଡ ଟୁ ମାର୍କେଟ୍ର ଜର୍ନିକୁ ଆମେ ଆଗକୁ ନେଇପାରିବୁ, ସେଥିପାଇଁ ଗୁଜରାଟ ସରକାର ଯେତେବେଳକୁ ଇଏ ଟିମ୍ ଗୋଟେ ମିଶନ୍ ଟିମ୍ ବନେଇଲେ ଷ୍ଟାର୍ଟଅପ୍ ଇକୋ ସିଷ୍ଟମ୍କୁ, ମୋର ଇନଭଲ୍ଭମେଣ୍ଟ ଥିଲା ତା'ର ଷ୍ଟାର୍ଟିଂ ସମୟରେ। ବଟ୍ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା, ଆମେ ଷ୍ଟାର୍ଟିଂ ଦିନରେ ଯେଉଁ ଟିମ୍ ବନେଇଲୁ ଆମେ ଟ୍ରାଏ କଲୁ କି ଯେଉଁମାନଙ୍କ ପାଖରେ ସକ୍ସେସ୍ର ଏକ୍ସପିରିଏନ୍ସ ଅଛି ଦ୍ୟାଟ୍ସ ଗୁଡ୍, ବଟ୍ ଯେଉଁମାନଙ୍କ ପାଖରେ ଫେଲୁଅର୍ ଏକ୍ସପିରିଏନ୍ସ ଅଛି ତାଙ୍କୁ କେମିତି ପ୍ରାଧାନ୍ୟ ଦିଆଯିବ, କାରଣ ସେମାନେ ସମ୍ବେଦନଶୀଳ ଭାବରେ ଗୋଟେ ଷ୍ଟାର୍ଟଅପ୍କୁ, ଇନୋଭେଟର୍ସକୁ, ବାକି ଲୋକକୁ ଗୋଟେ ନଜରରେ ଦେଖିବେ। ତ ଆମେ ଗୋଟେ ବହୁତ ଇନୋଭେଟିଭ୍ ତରିକାରେ ଟିମ୍ ବନେଇଲୁ, ଆମେ କୌଣସି ଡକ୍ଟରେଟ୍ ସାଇଣ୍ଟିଷ୍ଟ ଏମିତି ଲୋକଙ୍କୁ ନେଇକି ଟିମ୍ ବନେଇନଥିଲୁ। ଆମେ ଦେଖିଲୁ କି ଏମିତି ଗୋଟେ ଟିମ୍ ହେବା ଦରକାର ଇନୋଭେସନ୍କୁ ମ୍ୟାନେଜ୍ କରିବା ପାଇଁ ଯିଏ ନିଜେ ଇନୋଭେସନ୍ କରିଥିବେ ଆଉ ଯେଉଁମାନେ ଗୋଟେ ସମ୍ବେଦନଶୀଳ ନଜରରେ ଗୋଟେ ଇନୋଭେଟର୍କୁ ଦେଖୁଥିବେ। ଆମେ ଗୋଟେ ବହୁତ ଫେମସ୍ ଇକ୍ୱେସନ୍ ଜାଣିଛୁ, ଇ ଇକ୍ୱାଲ୍ ଟୁ ଏମ୍ସି ସ୍କୋୟାର୍, ଦୁନିଆରେ ନ୍ୟୁକ୍ଲିୟର୍ ବମ୍ ସେଇ ଇକ୍ୱେସନ୍ ହିସାବରେ ବନିଛି। କିନ୍ତୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇକ୍ୱେସନ୍ ରହିଛି ଯାହାଟାକୁ ଆମେ କହୁଛୁ ଇ ଇକ୍ୱାଲ୍ ଟୁ ଏଫ୍। ଇ ମିନ୍ସ ରାଇଟ୍ ଏଜୁକେସନ୍, ଏଫ୍ ଇଜ୍ ବ୍ରାଇଟ୍ ଫ୍ୟୁଚର୍। ଆମେ ଯଦି ଆମର ୟୁଥ୍କୁ, ଆମର ପିଲାଙ୍କୁ ଯଦି ଭଲ ଏଜୁକେସନ୍ ଦେଇପାରିବା, ଭଲ ଜାଗାରେ ଶିକ୍ଷା ଦେଇପାରିବା, ଏକ୍ସପୋଜର୍ ଦେଇପାରିବା, ତାହେଲେ ଫ୍ୟୁଚର୍ ବନିପାରିବ। ଏହିସବୁ ସ୍ପିରିଟ୍କୁ ନେଇକି ଆମେ ଗୋଟେ ସେଇ ଜର୍ନିରୁ ଏଇ ପର୍ଯ୍ୟନ୍ତ ଆସିପାରୁ। ମୁଁ ବହୁତ ଖୁସିର ସହିତ କହୁଛି କି ୱିଥ୍ ଏ ଲାର୍ଜର ଟିମ୍ ୱି ହାଭ୍ ବିନ୍ ଏବୁଲ୍ ଟୁ ସପୋର୍ଟ ଆରାଉଣ୍ଡ 5,000 ଇନୋଭେଟର୍ସ। ଇସ୍ ଭାରତରେ ବର୍ତ୍ତମାନ 1,00,000 ଷ୍ଟାର୍ଟଅପ୍ସ ଅଛନ୍ତି। 2006-2008 ମସିହାରେ ଧୀରେ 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 ଷ୍ଟାର୍ଟଅପ୍ର ଜର୍ନି ଚାଲୁ ହୋଇଥିଲା ଭଲେଣ୍ଟରୀ ଲେବୁଲ୍ରେ, କର୍ଣ୍ଣାଟକରେ, ବାଙ୍ଗାଲୋରରେ, ଡେଲିରେ। ଏବେ ଗାଁ ଗଣ୍ଡାରେ 650 ଜିଲ୍ଲାରେ ଷ୍ଟାର୍ଟଅପ୍ ଅଛନ୍ତି। ତ ଆମେ ଷ୍ଟାର୍ଟଅପ୍ ଓଡ଼ିଶା ହଉ, ଷ୍ଟାର୍ଟଅପ୍ ଗୁଜରାଟ ହଉ, ଷ୍ଟାର୍ଟଅପ୍ ଇଣ୍ଡିଆ ହଉ, ଯେଉଁ ଭୂମିକାଟା ଆମେ ଟ୍ରାଏ କରୁଛୁ କରିବା ପାଇଁ, ତା'ର ଉଦ୍ଦେଶ୍ୟ ହେଉଛି କି ଲୋକାଲ୍ ମାଇଣ୍ଡସ୍କୁ ଲୋକାଲ୍ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବାହାର କରିକି ଗ୍ଲୋବାଲ୍ ଇମ୍ପାକ୍ଟ କେମିତି କରିବା। ଜେନେରାଲି 10-15 ଇୟର୍ସ ବିଫୋର୍ ଆମେ ଯେତେବେଳେ ଗୋଟେ ଭଲ ଇଞ୍ଜିନିୟରିଂ କଲେଜରୁ ଗ୍ରାଜୁଏଟ୍ ହେଉଥିଲୁ, ଦ ବେଷ୍ଟ ବ୍ରେନ୍ସ ଅଫ୍ ଇଣ୍ଡିଆ ୟୁଜ୍ ଟୁ ବି ପେଡ୍ ଫର୍ ସଲ୍ଭିଙ୍ଗ୍ ରିଚ୍ ପିପୁଲ୍ସ ପ୍ରୋବ୍ଲେମ୍ ଇନ୍ ଦ ୱାର୍ଲ୍ଡ ହୁ ଡୋଣ୍ଟ ହାଭ୍ ଏ ପ୍ରୋବ୍ଲେମ୍। ବଟ୍ ନାଓ ଆମର ଏଇ ଏଫର୍ଟ୍ସ ପରେ, ଆମର ଯେଉଁ ଇନୋଭେସନ୍ ଇକୋ ସିଷ୍ଟମ୍ରେ ଏଫର୍ଟ୍ସ ପରେ, ଆଫ୍ଟର୍ ଲୁକିଂ ଆଟ୍ ସକ୍ସେସ୍ ଅଫ୍ ଆରାଉଣ୍ଡ 1,000 ଷ୍ଟାର୍ଟଅପ୍ସ, ବର୍ତ୍ତମାନ ଦ ବେଷ୍ଟ ପିପୁଲ୍ ଆର୍ ଟ୍ରାଇଙ୍ଗ୍ ଟୁ ସଲ୍ଭ ଇଣ୍ଡିଆସ୍ ପ୍ରୋବ୍ଲେମ୍ ଆଣ୍ଡ ଦିସ୍ ଇଜ୍ ଅ ଭେରି ଆଇକନିକ୍ ମୋମେଣ୍ଟ। ଆମର ମାଇଣ୍ଡ ଆର୍ ଫର୍ଟାଇଲ୍ ମାଇଣ୍ଡସ୍, ହ୍ୱାଟ୍ ୱି ନିଡ୍ ଇଜ୍ ଏ ପାଥୱେ ଫ୍ରମ୍ ମାଇଣ୍ଡ ଟୁ ମାର୍କେଟ୍। ଆଉ ସେ ପାଥୱେରେ ଛୋଟ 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 ହିକପ୍ସ ରହିବ, ଆଉ ସେ ଛୋଟ ଛୋଟ ହିକପ୍ସରେ ଆମକୁ ମେଣ୍ଟର୍ର ଭୂମିକା ମିଳିଯିବ, ମେଣ୍ଟର୍ ମାର୍କେଟ୍ର ମନିର ସୁବିଧା ରହିବ। ଆମେ ସେଇ ସପୋର୍ଟ ସିଷ୍ଟମ୍କୁ ବନେଇବାକୁ ଟ୍ରାଏ କରିଛୁ। ମୁଁ ନିଜେ ପର୍ସନାଲି ଆରାଉଣ୍ଡ 100+ ଷ୍ଟାର୍ଟଅପ୍ସକୁ ଗାଇଡ୍ କରିବାକୁ ଟ୍ରାଏ କରିଛୁ। ସେଇ ଭିତରୁ 3-4 ଷ୍ଟାର୍ଟଅପ୍ସ ମୋର୍ ଦେନ୍ $1,000,000,000 କମ୍ପାନୀ ବନେଇଛନ୍ତି। ଆଉ ମୁଁ ଯଦି ଦେଖିବାକୁ ଚାହେଁ କି ମୋତେ ଯଦି ଗୋଟେ ଅପରଚ୍ୟୁନିଟି ମିଳେ ଦେଖିବା ପାଇଁ କି କ'ଣ କ'ଣ ଜିନିଷ ଆମେ ଶିଖିଲୁ, ତ ଗୋଟେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କମ୍ପାସନ୍ ଆଣ୍ଡ ପାସନ୍। ଯଦି ଆମ ପାଖରେ କମ୍ପାସନ୍ ଅଛି ଆଉ ପାସନ୍ ଅଛି, ଆଇ ଥିଙ୍କ୍ ୱି କ୍ୟାନ୍ ସଲ୍ଭ ବିଗ୍ ପ୍ରୋବ୍ଲେମ୍। ଆଣ୍ଡ ଟୁଡେ ଆମର ପୁରୁଣା ଜେନେରେସନ୍ରେ ଦେର୍ ୟୁଜ୍ ଟୁ ବି ୱାନ୍ କ୍ୟାରିୟର୍ ୱାନ୍ ଲାଇଫ୍,
टुडे इफ यू आर वन करियर वन लाइफ यू आर अ डम्बेस्ट पर्सन. सो टुडे हाउ डू वी एनकरेज पीपल टू टेल दैट यू कैन हैव मल्टीपल करियर्स, यू कैन एनकरेज देम टू फेल एंड लर्न. इम्पेशेंट माइंड्स आर द फॉरबेस्ट माइंड्स. पेशेंट माइंड्स समटाइम टेक अ गुड जॉब एंड सेटल डाउन, गो एंड वर्क समवेयर एल्स. 2011 जब तक मुझे कॉलेज रू स्टार्टअप करके बाहर थी मत गोटे मेल आसला से गोटे बाय यंग बॉय कोटा से लिखी थी कि भाई मो पाखे गोटे आईडिया अच्छी मुझे 11th क्लास पढ़ुची आउ मोर ए आईडिया को मुझे बिजनेस कन्वर्ट करा चाहूँगी मत आप हेल्प दरकार. यंग बॉयज एंड गर्ल्स आई थॉट माइट बी किड्स वन नॉट दैट सीरियस बट मुझे दी तीन थर इंटराक्शन कलापर सीरीयसनेस देख ली सहित इंटराक्शन कली 11th ग्रेड्र पिला आउ दी तीन जन लोक सहित नेटवर्क कनेक्ट है दी तीन प्लाटफर्म टायर बाकी जगह कनेक्ट करागला मैंने 11th क्लास पिला से गोटे कंपनी रेजिस्ट्रेशन करता SIF साइंटिफिक इनोवेशन फाउंडेशन. मुझे भाई गोटे 11th ग्रेड्र ओडिया छुआ गोटे आईडियाटे नहीं आगे जावाक चाहूँ दैट इन्स्पायर्ड मी. सो आई टोल्ड कि लेट अस एटलिस्ट इवन इफ यू कैन नॉट सपोर्ट बी ए चीयर लीडर. सी पिला 4 भितर गोटे $1 billion कंपनी बनला. से पिलार नाम हो रितेश अग्रवाल. हि फाउंडेड ए कंपनी कॉल ओयो रूम. देर वॉज ए यंग बॉय फ्रॉम अहमदाबाद निर्मा यूनिवर्सिटी. ही टोल्ड कि आई वांट टू क्रिएट ए ग्लोबल कंपनी बाय सॉल्विंग लोकल प्रॉब्लम. एंड से कहला कि आई वांट टू बी एन एंटरप्रेन्योर बाय मेकिंग अ डिफरेंस. आई डोंट वांट टू ओनली गेट विटामिन एम और मनी. आई ऑल्सो वांट टू क्रिएट वैल्यू. सो फेमसली वी कॉल इट एज वैल्यू फॉर मनी एंड वैल्यू फॉर मेनी. सो देर आर मेनी एंटरप्रेन्योर्स बहुत लोग अच्छे जो पैसा पत्र काम करते देर क्रिएटिंग रेवेन्यू क्रिएटिंग जॉब्स दैट इज फाइन बट हाउ डू यू क्रिएट वैल्यू फॉर मेनी. प्लम्बर अच्छा कुक अच्छा ड्राइवर अच्छा सेमती किसी प्लाटफर्म नहीं. कैन यू क्रिएट ए प्लाटफर्म. हि रजिस्टर्ड ए कंपनी कॉल अपना अपना.co. टुडे वन अफ द फास्टेस्ट यूनिकॉर्न अफ द कंट्री. 5 crore लोकर जॉब पोर्टल ब्लू कलर लोक स्किलिंग एंड जॉब पोर्टल से बनी. नाउ ही इज क्रिएटिंग जॉब्स फॉर 1 million पीपल. एंड दिस इज द डिफरेंस. आज आम भारत में 110 यूनिकॉर्न अच्छा. इन नेक्स्ट 5 years इट विल बिकम 1000. आज भारत में 1 lakh स्टार्टअप अच्छा. इन नेक्स्ट 5 years इट विल बिकम 1 million. एंड वी विल हाव स्टार्टअप्स इन केउंझर संबलपुर सुंदरगढ़ बलांगीर भुवनेश्वर एवरीवेयर एल्स. सो स्टार्टअप इंडिया स्टार्टअप भारत विल स्प्रेड लाइक एनीथिंग एल्स बिकॉज दिस इज नॉट अ प्रोफेशन दिस इज अ कल्चर एंड अ मिशन. फ्यू पीपल बिकम यूनिकॉर्न फॉर श्योर. देर आर मेनी हु बिकम फेमस स्टार्टअप्स हु बिकम आइकॉनिक प्रॉब्लम सॉल्वर. आई रिमेंबर आई वॉज ट्रैवलिंग इन अ ट्रेन टू डेली. आई मेट अ यंग बॉय फ्रॉम उदयपुर महाराणा प्रताप कृषि विश्वविद्यालय BSc सेकेंड ईयर. ही टोल्ड कि कैन आई ऑल्सो बी द सक्सेसफुल ट्रैवलर ऑफ माई जर्नी ऑफ माइंड टू मार्केट. एंड दिस बॉय सरप्राइज मी बाय बिल्डिंग अ वेरी इनोवेटिव प्रोडक्ट जो थे कि सी एवं गोटे कंपनी बनी ई ए पॉलीमर जो कंपनी ने जापान गवर्नमेंटर संस्था इनवेस्टमेंट कर गोटे छोट इनोवेटर उदयपुर एग्रीकल्चर विद्यालय जापान रो लार्ज इन्वेस्टमेंट पर्यंत जो जर्नीटा रोचे इकोसिस्टम रो इनोवेलमेंट दरकार. और ये प्रक्रिया रे आमे जो एफोर्ट्स करू मत लगुच कि दिस विल बी वेरी ग्राटिफाइंग. दिस इज नॉट ओनली अबाउट मनी. दिस इज ऑल्सो फॉर पीपल. दिस इज ओनली फॉर इम्पैक्ट इन डेज टू कम. गोटे समय थी जितेबाला ट्रेडिंग में आम गोटे सिग्निफिकेंट कंट्रीब्यूटर थे. इवन टुडे बियॉन्ड ट्रेडिंग वी कैन बी ए टेक्नोलॉजी हब ऑल्सो. वी हैव द बेस्ट माइंड्स. आमर जो इनोवेटर ये जो स्टार्टअप सब अच्छा मुझे रिसेंटली आई गॉट अपॉर्चुनिटी टू इंटरेक्ट विद स्टार्टअप्स इन भुवनेश्वर लाइक IG ड्रोन एंड ऑल अदर्स. दे आर डूइंग ब्रिलियंट वर्क. दे आर डूइंग द बेस्ट माइंड्स. आमको गोटे इकोसिस्टम बनवाक पड़ो सो दैट लोकल माइंड्स स्टे हियर दे गेट पैट्रोनिज और तांकर माइंड मध्यम आम जो नुआ नुआ इनोवेशन को नुआ नुआ जिनस को आगे नहीं पारा सेटा गोटे बहुत इन्स्पायरिंग रहा. मुझे निजे भावे कि आम गोटे छोट जगार छोट गाँव रू जदि आम यू स्टोरी कंट्रीब्यूशन कर पार्छू आपने डेफिनेटली करेंगे. जदि आप बहुत जल्दी कंटेंट हो जा खुशी होती कि आपको लाइफ में बहुत कुछ अचीव जाएगी देन यू आर मिसिंग ए बिगर. आम गोटे राज्य हिसाब से इज ए माइनिंग कैपिटल. आम सब टाइप आलुमिनियम बक्साइट यू हैव बीन ए चैंपियन ऑफ माइनिंग्स बट कैन यू ऑल्सो बी ए चैंपियन ऑफ माइनिंग माइंड्स ऑफ द स्टेट. दिस इज गोइंग टू बी वेरी इंपॉर्टेंट. ताहले आमर जो उर्वर बुद्धि अच्छी जो इकोसिस्टम रो सपोर्ट सिस्टम क्रिएट होती जदि आम ट्राए करवा तो मत लगुच कि खाली गोटे हिरण में नुहे दर माइट बी फ्यू मिलियंस इन नेक्स्ट डिकेड आम कर. जदि आम डायरेक्टली इकोसिस्टम रे कंट्रीब्यूट न कर पारु किंतु इनडायरेक्टली भी किसी स्टार्टअप को सपोर्ट कर पारु किसी लोकों किसी इनोवेशन करो किसी नवाचार करो हेल्प कर पारु दैट विल बी ए ग्रेट सर्विस. मु एंटरप्रेन्योर को इनोवेटर को कहे तुम इकोनॉमिक सोल्जर ऑफ द कंट्री. नॉट नेसेसरली एवरीबॉडी विल फाइट इन द बॉर्डर बट इफ यू आर क्रिएटिंग जॉब्स फॉर द कंट्री इफ यू आर क्रिएटिंग
इकोनॉमिक स्टेबिलिटी ऑफ द कंट्री एंड ऑफ सोशल हार्मोनी कंट्रीब्यूट करछन्ती यू आर ऑल्सो एन इकोनॉमिक सोल्जर ऑफ द नेशन एंड मते लागुछि कि आपनकर प्लेटफॉर्म माध्यम रे आज आपनको सहित जो इंटरेक्शन करिवार मौका मिलला आई एम ग्रेटफुल फॉर संकल्प टुगेदर आमे मिसिकी गोटे सुवर्ण इकोसिस्टम बनि परिबा जोथरे कि आमे ए जो आईडिया टू एंटरप्राइज रो जर्नी अछि सेही प्रक्रिया रे आमे आमरो समस्या को सॉल्व करी केमिति ग्लोबल इंपैक्ट क्रिएट करिबा आमे जदि गोटे प्रोग्रेसिव स्टेप नेबा गोटे इकोसिस्टम बनेबा बहुत जल्दी ओडिशा वैली बनि परिबो गुजरात वैली बनि परिबो भारत वैली बनि परिबो प्रॉब्लम्स ऑफ द कंट्री व्हिच हैव नेवर बीन एड्रेस्ड एंड दैट इज द मोमेंट इंडिया इन नेक्स्ट 25 ईयर अमृत काल रे दिस विल बी अ सुवर्ण टाइम दिस विल बी अ रियल टाइम जो थ्री कि आमे गोटे नेक्स्ट इंस्पिरेशन क्रिएट करिबा।